ଯେବେ ଆପଣ ଜଣଙ୍କ ସହିତ ରିଲେସନସିପରେ ରହୁଛନ୍ତି, ପ୍ରଥମେ ଆପଣ ନିଜକୁ କିଛି ପ୍ରଶ୍ନ କରି ଉତ୍ତର ଜାଣିଯାଆନ୍ତୁ। ପ୍ରଥମ ପ୍ରଶ୍ନ, ତାକୁ ମୁଁ ତା ପାଷ୍ଟ ବିଷୟରେ ପଚାରି ବାରମ୍ବାର କଷ୍ଟ ଦେବିନି, କାହିଁକି ନା ସମସ୍ତଙ୍କ ପାଷ୍ଟ ଭଲ ନଥାଏ। ମଣିଷ ତା ଜୀବନରେ ବେଳେବେଳେ ଭୁଲ କରିଦିଏ, କିନ୍ତୁ ପରେ ଗୋଟେ ସଠିକ ମଣିଷ ପାଖେ ସବୁ ଭୁଲକୁ ସେ ଠିକ୍ କରିଦିଏ। ଦ୍ୱିତୀୟ ପ୍ରଶ୍ନ, କୌଣସି କଥାରେ କେବେ ରୋକଠୋକ କରିବେନି, କାହିଁକି ନା ଆପଣଙ୍କ ସହ ରିଲେସନସିପରେ ରହିବା ଆଗରୁ ସେ ତାଙ୍କ କମ୍ଫର୍ଟ ଜୋନ୍ରେ ଥିଲେ। ଆପଣଙ୍କ ବ୍ୟତୀତ ତାଙ୍କ ଲାଇଫରେ ଆହୁରି ବହୁତ କାମ ଥାଏ, ଯେଉଁଥିରେ ରୋକଠୋକ କରିବା ଜମା ବି ଠିକ୍ ନୁହେଁ। ତୃତୀୟ ପ୍ରଶ୍ନ, ଆପଣ ରିଲେସନସିପରେ ରହିବା ପରେ କେବେ ବି ତାଙ୍କୁ ଚେଞ୍ଜ ହେବାକୁ କହିବେନି, କାହିଁକି ନା ସେ ଯେମିତି ଥିଲେ ଆପଣ ତାଙ୍କୁ ସେମିତି ଭଲ ପାଇଥିଲେ। କାହା ପାଇଁ କେହି ନିଜ ଲାଇଫଷ୍ଟାଇଲ ଚେଞ୍ଜ କରିବା ଜମା ବି ଠିକ୍ ନୁହେଁ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ମନରେ କିଛି ବି ବାଧା ସୃଷ୍ଟି କରୁନି, ତେବେ ଆପଣ ତାଙ୍କ ସହିତ ରିଲେସନସିପରେ ରହିପାରିବେ।